ଚାଷୀଙ୍କ କହିବା ଅନୁସାରେ ଟୋକନ ବ୍ୟବସ୍ଥା ଚାଷୀମାନଙ୍କ ପାଇଁ କ୍ଷତିକାରକ, କିନ୍ତୁ ରାଜ୍ୟ ଅଥବା ଜିଲ୍ଲା ପ୍ରଶାସନ କିଛି ଖାସ ପଦକ୍ଷେପ ନ ନେବାରୁ ଆଜି ଏହି ଆନ୍ଦୋଳନ ବିରାଟ ରୂପ ନେବା ଆଡ଼କୁ ଅଗ୍ରସର ହେଉଛି। 18 ତାରିଖ ଦିନ ସରକାରୀ କାର୍ଯ୍ୟାଳୟମାନଙ୍କୁ ଅଚଳ କରିବା ପାଇଁ କିଛି ଚାଷୀ ଭାଇମାନେ RI ଅଫିସ ଓ ସୋସାଇଟିକୁ ନିବେଦନ କରିବାକୁ ଯାଇ ସରକାରୀ କାର୍ଯ୍ୟାଳୟମାନଙ୍କୁ ଅଚଳ କରିବା ପାଇଁ ସୋସାଇଟି ଓ RI ଅଫିସକୁ ଯେଉଁ ଚାଷୀ ଭାଇମାନେ ଯାଇଥିଲେ ତାଙ୍କୁ ଗିରଫ କରାଯାଉ ବୋଲି ଜିଲ୍ଲା DR ଅଫିସରୁ ସୋସାଇଟି ସେକ୍ରେଟାରୀଙ୍କୁ ଗୋଟିଏ ନୋଟିସ୍ ପଠାଯାଇଥିଲା। ଏହି ନୋଟିସ୍ରେ ଲେଖାଯାଇଥିଲା ଯେ ଯେଉଁ ଚାଷୀ ଭାଇମାନେ ସୋସାଇଟି ଓ RI ଅଫିସକୁ ଯାଇଥିଲେ ବନ୍ଦ କରିବା ପାଇଁ ସେମାନଙ୍କ ଖିଲାଫରେ ଗୋଟିଏ ଥାନାରେ FIR ରୁଜୁ କରାଯାଉ ଓ ତାଙ୍କୁ ଗିରଫ କରାଯାଉ। ଏହି ନୋଟିସ୍ ଦେଖିବା ପରେ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ବଡ଼ଗଡ଼ DR କୃଷକ ପତ୍ରିକା ମଧ୍ୟ ଦାହ କରି DR ମୁର୍ଦ୍ଦାବାଦର ସ୍ଲୋଗାନ ଦେଇଥିଲେ ଚାଷୀ ପାଇଁ। ରାଜ୍ୟ ପ୍ରଶାସନ ଅଥବା ଜିଲ୍ଲା ପ୍ରଶାସନ ଯଦି ଜଲ୍ଦି କୌଣସି ପଦକ୍ଷେପ ନ ନିଅନ୍ତି ତାହେଲେ ହୁଏତ ଏହି ଆନ୍ଦୋଳନ ବିରାଟ ରୂପ ନେବ। ଆଉ ଯେନ୍ କାଲ ଆମେ ଯେନ୍ ସୋସାଇଟି ଆଉ ଯେନ୍ RI ଅଫିସ ଇଟା ମାନେ ଯେନ୍ ଆମେ ବନ୍ଦ ପଡ଼ଲା ସେଥିର୍ଲାଗି DR ଗୋଟେ ନୋଟିସ୍ ବାହାର କରିଛେ। ସବୁ ଯେତ୍କି ଲୋକ ଯାଇଛନ୍ ତାଙ୍କର ଉପରେ ଗୋଟେ FIR କରବା ଦର୍ଜ କରବା ଲାଗି ସେ ଗୋଟେ ନୋଟିସ୍ଟେ ବାହାର କରିଛେ ସବୁ ସୋସାଇଟି ସେକ୍ରେଟେରୀମାନଙ୍କୁ ବାହାର ପଠେଇଛେ ଇ ନୋଟିସ୍ଟା। ସେଥିର୍ଲାଗି ଆମର ଯେନ୍ ଦାବି ଅଛେ ଗୋଟେ ଟୋକେନ୍ ବିରୋଧରେ ଟୋକେନ୍ ପୁରା ହଟାଯାଉ ଆର୍ ଇ DR କେନ୍ସି ମାର୍କେଟ୍କେ ଆସି ନାଇଁ ଦେବାର ଆର୍ ଇତାକର ବିରୋଧରେ ଆମେ ଗୋଟେ ଆନ୍ଦୋଳନ କର୍ମା ଆର୍ ଇତାକର ବିରୋଧରେ ଗୋଟେ ଇହାଦେ ପୁତ୍ରି ଗୋଟେ ପୁଡ଼ାମା। ଜିନ୍ଦାବାଦ।